ସମ୍ଭାବ୍ୟ ସାମୁଦ୍ରିକ ଝଡ଼ ୟସ୍ ପ୍ରଭାବ ଯୋଗୁଁ ତଳିଆ ଅଞ୍ଚଳରୁ ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳକୁ ସ୍ଥାନାନ୍ତର କରାଯାଉଛି। ବାତ୍ୟା ଆଶ୍ରୟସ୍ଥଳଗୁଡ଼ିକରେ ବିଦ୍ୟୁତ୍, ପାଣି, ରନ୍ଧା ଓ ଶୁଖିଲା ଖାଦ୍ୟର ବ୍ୟବସ୍ଥା କରାଯାଇଛି। ତେଣୁ ସମସ୍ତେ ପ୍ରଶାସନକୁ ସାହାଯ୍ୟ କରନ୍ତୁ ଓ କଚ୍ଚା ଘର ଛାଡ଼ି ଆଶ୍ରୟସ୍ଥଳକୁ ଚାଲି ଆସିବାକୁ ଲୋକଙ୍କୁ ନିବେଦନ କରିଛନ୍ତି ସ୍ୱତନ୍ତ୍ର ରିଲିଫ୍ କମିଶନର। ତେବେ ବାତ୍ୟା ପରବର୍ତ୍ତୀ ଉଦ୍ଧାର କାର୍ଯ୍ୟ ପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଥିବା ଏସ୍ଆର୍ସି କହିଛନ୍ତି। ବାତ୍ୟା ପ୍ରଭାବିତ ଜିଲ୍ଲାଗୁଡ଼ିକ ପାଇଁ 52 ଏନ୍ଡିଆର୍ଏଫ୍ ଟିମ୍, 60 ଓଡ୍ରାଫ୍ ଓ 206 ଅଗ୍ନିଶମ ଦଳ ମୁତୟନ ହୋଇଛନ୍ତି। ଏଥିସହିତ 86 ଟ୍ରି କଟର ଟିମ୍ ମଧ୍ୟ ନିୟୋଜିତ ହୋଇଛନ୍ତି। 404 ରେସ୍ପନ୍ସ ଟିମ୍ ଓ ପୂର୍ତ୍ତ ବିଭାଗ ପକ୍ଷରୁ 600 ସ୍ପେଶାଲାଇଜଡ୍ ଇଞ୍ଜିନିୟରିଂ ଟିମ୍ ଗଠନ କରାଯାଇଛି। ଏହାଛଡ଼ା 12,000 ବିଦ୍ୟୁତ୍ ବିଭାଗର କର୍ମଚାରୀଙ୍କୁ ମଧ୍ୟ ପୁନରୁଦ୍ଧାର କାର୍ଯ୍ୟ ପାଇଁ ନିୟୋଜିତ କରାଯାଇଛି ବୋଲି ଏସ୍ଆର୍ସି କହିଛନ୍ତି।